ଗରମ ଗରମ ନିଆଳି ଛେନା ଖାଇବା ତାକୁ ତ ମନା। ଏଇ ଟାଇମ୍ରେ ଗୋଟେ କାମ କରୁଛି କି ଫୋନ୍ କରୁଛି ମୋ ମାଇକିନାରେ। ହ୍ୟାଲୋ ହ୍ୟାଲୋ ହଁ ଆଇଲା ବେଳକୁ ଗୋଟେ କାମ କର, ପରିବା ନେଇକି ଆସିବ। ଓ ପରିବା, କାଲି ପାଲ ପରିବା ନେଇଥିଲି 500 ଟଙ୍କାର। ମୁଁ କଣ ଖାଇଯାଉଛି? ମୋ ପାଇଁ ଗୋଟେ କୋବିଟେ ନେଇକି ଆସିଥିବ। କୋବି ନା, ତମେ ଗାଜର ନେଇକି ଯିବି। ରଖ, 350 ଟଙ୍କା ମୋର ଇନକମ, 500 ଟଙ୍କାରେ ସେ ପରିବା ଖାଉଛି। ଭବିଷ୍ୟତ ମାସ କଣ କରୁଛି ଜାଣି, କି ପୁରା ମାଇକିନା ମୋର ଗୋଟେ। ଭଗବାନ କାମ କରିଦେ। ହ୍ୟାଲୋ, ପୁଣି କଣ ହେଲା? ଇଏ ପୁଅ, ତମର ଘରେ ବି କି ବିରିୟାନୀ ଖାଇଦେଇଛି? କରିବୁ କହନି, ଏଠି ମୁଁ ପିଚା ଫଟା ଖଟା ଖଟୁଛି, ପୁଅ ମୋର ଦେଖୁ ଘଟା ବିକିକି ବିରିୟାନୀ ଖାଉଛି। କୋଉଳା ପୁଅ, କୋଉଳା ମାଇକିନା ମୋର। ହ୍ୟାଲୋ, ପୁଣି କଣ ହେଲା ତୋର? ଏ ପୁଅ, ତମର ଗାଡିରୁ ପେଟ୍ରୋଲ କାଢିକି ବିକି ଦେଇଛି। ଦିନର କାର୍ଯ୍ୟାଳୟ, ରାତିର କାର୍ଯ୍ୟାଳୟ, ମୋ ଜୀବନଟା ଗୋଟେ ସଂଚାଳ ହେଇଗଲାଣି। ଗପନରେ ମଦ ଛାଡ଼ନ୍ତୁ, ଶସ୍ତା ବାହାର ଗପନରେ ମାଇ ବୋଉ ଛାଡ଼ନ୍ତୁ, ମୁଁ ସାଜିଆ ଛାଡ଼ି ଦିଅନ୍ତି। ହ୍ୟାଲୋ ସାର, ଟିପିକଲା ମଦ ଦୋକାନରୁ କହୁଥିଲି। ନମସ୍କାର ଆଜ୍ଞା। ଆଜ୍ଞା ସାର୍, ନମସ୍କାର ନମସ୍କାର। ଆଜ୍ଞା ଆଜ୍ଞା, ଆପଣ ଆମ ଦୋକାନର ଲକି କଷ୍ଟମର, କାରଣ ଆପଣ ନିଜର ପିଲା ଛୁଆ ଘର ବାଡ଼ି ସୁନାଗଣା ବନ୍ଧା ପକେଇ ଅତ୍ୟଧିକ ମାତ୍ରାରେ ମଦ ପିଇ ଆମ ଦୋକାନର ଭେଲୁ ବଢ଼େଇଛନ୍ତି। ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ଆପଣଙ୍କୁ ଆମ ମାଲିକଙ୍କ ତରଫରୁ ସମ୍ମାନିତ କରାଯିବ ଏବଂ ମିଳିବ ଗୋଟିଏ ବଡ କ୍ୱାଟ। ଯୋଉଠି ଯାଏ ସାର୍, ଯୋଉଠି ଯାଏ ସେଇଠି ତ। ଆଜ୍ଞା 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 ସାର୍, ଆଜ୍ଞା ସାର୍, 108 ବେଲବତ ଠାକୁର ମନ୍ଦିର ଚଢି ମୁଁ ଖାଲି ଠିକ ଆସେ, ମୋ ମାଇକ ଆମେ ଖାଲି ଚଢିବି, ଆଉ ଖାଲି ଚଢି ପାରୁନି ନା ମୁଁ। ମଦ୍ୟପାନ ମହାପୁଣ୍ୟ, ମଦ୍ୟପାନ ମହାପୁଣ୍ୟରେ ସଂଗାତ, ମଦ୍ୟପାନ ମହାପୁଣ୍ୟ। ଆଟେନସନ୍ ପ୍ଲିଜ୍, ଆଜି ଏ ସନ୍ଧ୍ୟାବେଳର ମାଧୁର୍ଯ୍ୟ ବେଳାରେ ଏ ମଦୁଆମାନଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗୁଛି। ଆଜି ଏମିତି ଜଣେ ବିଶେଷ ଆତ୍ମା, ଦୁରାତ୍ମା, ଘନାତ୍ମା ଆସି ଆମ ଆଗଣାରେ ପହଞ୍ଚି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଜିଲ୍ଲାର ନିମ୍ଝା ମରାଣ୍ଡି, ଯିଏକି ନିଜ ସ୍ତ୍ରୀର ଘଡ଼ି, ସୁନୁପାପୁଡ଼ି, ଏମିତିକି କିଲିପି ପର୍ଯ୍ୟନ୍ତ ଛାଡ଼ିନାହାନ୍ତି, ଖଣ୍ଡ ଖଣ୍ଡ କରି ବିକ୍ରି କରିକି ମଦ ପିଇ ଆଜି ନମ୍ବର 1 ମଦୁଆ ହେଇପାରିଛନ୍ତି। ନିମ୍ଝା ମାରାଣ୍ଡିକୁ ଆମେ ପଚାରି ବୁଝିବା ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା କୁହନ୍ତୁ। ନିଜକୁ ଆଜ୍ଞା ମୁଁ ଗର୍ବ ମନେ କରୁଛି, କାହିଁକି ନା ସାରା ଓଡ଼ିଶାରେ ମଦୁଆ ପୁରସ୍କାର ପାଇବା ଛୋଟିଆ ମୋଟିଆ କଥା ନୁହେଁ। ୟୁଟ୍ୟୁବର 1 ମିଲିୟନ୍ ସବସ୍କ୍ରାଇବ୍ କରିବା, ଯାହା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା, ଯାହା ମଦୁଆ ପୁରସ୍କାର ପାଇବା, ତା ସହିତ ସମାନ। ସେଇଭଳିଆ କଷ୍ଟ ମୁଁ କରିଛି, ମୁଁ ସ୍ତ୍ରୀର ସାୟା ପିନ୍ଧିକି ପଳେଇ ଆସିଛି, ଆଉ କୋଉଦିନ ରାତିରେ ମୁଁ ଡ୍ରେନ ବି ଏମିତି ଧକ୍କାରେ ପଡ଼ିଲେ ଶୋଇଛି, କାହା ପାଇଁ? ଏଇ ମଦୁଆ ପୁରସ୍କାର ପାଇଁ ବୋଲି ଫିପି ଖୋଲା ମଦ ଦୋକାନ ମିଷ୍ଟର ଦେବା ପ୍ରେଜେଣ୍ଟ ଠାରୁ ବହୁତ ବହୁତ ଧନ୍ୟବାଦ। ତ ଆମେ କାଳ ବିଳମ୍ବ ନ କରି ତାଙ୍କୁ ପୁରସ୍କାରଟି ଦେବା।
ମଟରରେ ମିଣ୍ଟା ବି ମାର ଆଉ ଟିକେ ତାଳି ମାର ତାଳି ଆହୁରି ଫଟୋ ଉଠିବ ଫଟୋ ଉଠିବ ପଡ଼ିଆ ଫଟୋ ଫଟୋ ସାଙ୍ଗମାନେ ଏଇ କଲେଜ ଡ୍ରେସ୍ ପିନ୍ଧିକି ମଦ ପିଇବାଟା ବିପଦ ତା ଛଡ଼ା ଏଇପଟେ ମୋ ବାପା ବି ଡେଲି ଯିବା ଆସିବା କରନ୍ତି ଯଦି ଦେଖିଦେବେ ଭଗବାନ କ'ଣ ଯେ ହବ ତୁ ବ୍ୟସ୍ତ ହବ ନା ଆମେ ଟୋକା ଦୀପେକ ମାରିସାରେ ତାପରେ ନିଶା ହେଲା ପରେ ତୋ ବାପାକୁ ବି ଖାସୁ କରିଦେବି ହ୍ୟାଲୋ ଆରେ ପୁଅ କୋଉଠିକି ରେ ବୋତଲ ପିଟା ସାଉଣ୍ଡ ହଉଛି ଇଏ ବାପା ମୁଁ ଲାବୋରେଟରୀରେ ଅଛି ତ ଗୋଟେ ରାସାୟନିକ ସାରଟେ ବନା ଯାଉଛି ଯୋଉଟାକି ପାଇଖାନାରେ କାମରେ ଲାଗିପାରିବ ଆଉ ଅନ୍ୟାନ୍ୟ କାମରେ ବି ଆସିବ ଆଜ୍ଞା ବାପା ଆଚ୍ଛା ଆଚ୍ଛା ଏ ବାପା ଟିକେ ଲେଟ୍ ନାଇଟ୍ ହେଇଯିବ ବାପା ହଉ ଜଲ୍ଦି ପଳିଆ ଜଲ୍ଦି ପଳିଆ ହଁ ବାପା ଟିକେ ଲେଟ୍ ନାଇଟ୍ ହବ ଯାଉଛି ବାପା ଆଜ୍ଞା ବାପା ସବୁ ଭାଇନା ଜାଣିଦେଇଥାନ୍ତ ଭାଇ ବନାବେ ଆଉ ଗୋଟେ ପ୍ୟାକ୍ ହ୍ୟାଲୋ ବାପା କୋଉଠିକି ରେ ପୁଅ ମାଧୁର୍ଯ୍ୟ ଗୀତ ବାଜୁଛି ବାପା ଲାବୋରେଟରୀରେ ଯୋଉ ରାସାୟନିକ ସାରଟା ତିଆରି କରିଥିଲି ଏଟା କମ୍ପ୍ଲିଟ୍ ହେଇଗଲା ବାପା ସକ୍ସେସ୍ ସେଥିପାଇଁ ଆମ ସାର୍ ଆଉ ମ୍ୟାଡାମ୍ ଖୁସିରେ ଟିକେ ଡ୍ୟାନ୍ସ କରୁଛନ୍ତି ଆଉ ହଉ ହଉ ଜଲ୍ଦି ପଳିଆ ଜଲ୍ଦି ପଳିଆ ବନାବେ ଆଉ ଗୋଟେ ପ୍ୟାକ୍ ହ୍ୟାଲୋ ଆରେ କିଏ ରେ କୋଉଠିକି ରେ ବାନ୍ତି କିଏ କଲା ଇଏ ନାଇଁ ବାପା ଏଇ ଯୋଉ ଲାବୋରେଟରୀରେ ଯୋଉ ରାସାୟନିକ ସାରଟା ବନେଇଥିଲୁ ସାର୍ ଆଉ ମ୍ୟାମ୍ ଖୁସି ହେଇକି ଢକ ଢକିନା ପିଇ ଦେଲେ ସେଇଟା ବାନ୍ତି କଲେ ଆଉ ହଉ ରେ ଶ୍ୱଶୁର ପୁଅ ଯଦି ପାଞ୍ଚ ମିନିଟ ଭିତରେ ଘରକୁ ତ ନ ଆସିଛୁ ତ ରାସାୟନିକ ସାର ମୁଁ ହଁ ବାପା ହଁ ବାପା ଯାଉଛି ବାପା ଯାଉଛି ବାପା ମୋତେ ଖାଇଦବ କାଲି ପୁଅଟା ଏଇନା ପଳେଇଲା ଏଇ କ୍ୱାଟନ ଘୋଡ଼ାରେ Yo, yo, I'm like an addict, do I gotta have it? I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move. କରି ଚାଲି ଗଲୁ କେମିତି ରେ ତୁ କେମିତି ବଞ୍ଚିବି ଆଉ ବେସହରା ମୁଁ ଏକା କରି ଚାଲି ଗଲୁ କେମିତି ରେ ତୁ କେମିତି ବଞ୍ଚିବି ଆଉ ବେସହରା ମୁଁ ଅବେ ଅନେଇ ଚକଲ ବହିଗଲା ଭିଗଲେ ଆବେ ତୁ କଣ ପାଇଁ କାନ୍ଦୁଛୁ ବାବୁ ତାକୁ ମୋ ତରଫରୁ ଗୋଟେ ଗୋଟେ ମଦ ଦିଅ ମଦୁଆ ମାନଙ୍କର ଦୁଃଖ ମୁଁ ଦେଖିପାରୁନି ଆବେ ସେମାନଙ୍କ ବାକି ପଇସା କିଏ ଦବ ମୋ ଦରମାର କାଟିଦିଅ ହା କଣ ନବ ନମ୍ବର ନେଇ ପୁଟେ ଦବ ଥଣ୍ଡା ନେଇପୁଟେ ଦେ 160 ଭାଇ ପଇସାଟା କିନ୍ତୁ କାଲି ଦେବେ ଆଜି ନାହିଁ ଟିକେ ପାଖରେ କଣ ଏ ଦୁଃଖା ରଖ ଛୋଟ ଲୋକ କଣ ହେଲା ମୁଁ ଛୋଟ ଲୋକ ମାସେ ପୂର୍ବରୁ ଆପଣ ଆସିକି ପାଇଥିଲି ମୁଁ ଏଠି ଆୱାର୍ଡ ପାଇଥିଲି ଆପଣ ମତେ କହୁଛନ୍ତି ଛୋଟ ଲୋକ ମାନେ ଦେଶର GDP କିଏ ବୋଲେ 18% ମୁଁ ଦେଇଛି ଆପଣଙ୍କୁ ମାଘ ମାସର ବାଘ ଭଳିଆ ଶୀତରେ ମୁଁ କୁକୁର ଭଳିକି ଆସି ମଦ ପିଇଲି ଆପଣ ଦୟା ମାଇ ଆଉ ନା ଆପଣ ମତେ କହୁଛନ୍ତି ନାଇଁ ପଳା ଠିକ ଦରକାର ନାହିଁ ମୋର ପିଲା ଲକ୍ଷ୍ମଣରେ
जाओ छाड़ी राम राय जाओ। तो तू को मैं क्या दूँ बाबू से मद को मो तरफ गोटे मद दि बाकी पैसा किए दब मो तरफ कर दबो रु भाई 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 सुन লগা তো নম্বর 1 রাখ দেখা আজ্ঞা মদওয়ালা ফোন করনি কলাস বাড়ি কোন চলছি হ্যাঁ কোন নব ওড়ে জকি চড়ে দেবে জকি চড়ি হ্যাঁ বেটা বা মদ দোকান আর জানিছ তো পচাচ্ছ গায় ওড়ে নিপটে দেলো ওহো নিপটে ম্যাকডোনাল্ডস আয় চলিও চলিও পয়সা পয়সা এইটা কথা পয়সাটা কালি দিলে চলিবনি মদটা কালি নিলে চলিবনি বাপা তোমার চাল ঘর না ছাত আমার কর্কটি ঘর ও মজি মজিকা গোটে মিনিট কড়াকাট পড়িগাল ক্ষীর ফির পিউ না বোধে খারাপ ক্ষীর গাই কোন হব গাই কোন হব কালি কোন নতিল ক্ষীর সর্ট হচ্ছে মুহ কলা পড়ুছি ইয়ে নিও ইয়ে হচ্ছে আমার বৌলা গাই ক্ষীর দৌছি এবি মালে ধর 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 আর নিপটে গাড় নিপটে গাড় কিছু কহব লোক তুমি গোটে বৌলা গাইর চাঁদ বাছুরি আচ্ছা ভাই তোমার পুয় ঝিও কতটা পুয় ঝিও কোণ সাত বর্ষ হল স্টক মার্কেট পয়সা লগুছ ইনভেস্টমেন্ট প্রবল জিরো রিটর্ন ইউ ডোন্ট মাইন্ড তোমার শেয়ার মার্কেট মু ইনভেস্ট করিবি কি হ্যাঁ ও জেলো কোটাড়ো অবদটা খড়া ভাইয়া কালি কৌনতিল পিলা ছুঁয়া নাই এ নিয়ম তিন তিনটা প্রোডক্ট রাতে দিন এক করে দিয়েছি দুইটা পিলা আসলে ইয়ে সোয়াটা দিলা দিলা ক্ষীর পিউলা টাণিকি নিয়ে আনছি যে মু তো নেইযিমি তুমি কো করিব মোর কোণ আছে মু গোটে নিম মানে পুরো আউট জন্ম হব নিয়ে ধর তিনটা ধর এই যা আর ঘর যাবুনি লো তুই চল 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 সে তো ছুয়া ধরি পড়েলা তো কোয়াটে দিলু জমিটা দৌনি মতে ও জমি দৌনি তো এইটা কথা জমিটা দব না কোন জমি মধ্য।